ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ବିସିସିଆଇ ଚିଫ୍ ସିଲେକ୍ଟର ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ପଠାଇଛନ୍ତି। ଜୟ ଶାହ ତାଙ୍କର ଇସ୍ତଫାକୁ ସ୍ୱୀକାର କରିଛନ୍ତି। ନିକଟରେ ଷ୍ଟିଙ୍ଗ ଅପରେସନରେ ଖେଳାଳିଙ୍କ ବିରୋଧରେ କହି ଫସିଛନ୍ତି। ସେ ଖେଳାଳିଙ୍କ ବିରୋଧରେ ସାଂଘାତିକ ଖୁଲାସା କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ସୂଚନାଯୋଗ୍ୟ, ଗତ ମଙ୍ଗଳବାର ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏହି ଭିଡିଓରେ ସେ ଖେଳାଳିଙ୍କ ଚୟନ, ଫିଟନେସ୍ ଆଦିକୁ ନେଇ ଅନେକ ଖୁଲାସା କରିଥିଲେ। ଭାରତୀୟ କ୍ରିକେଟର ଫିଟ୍ ରହିବାକୁ ଇଞ୍ଜେକ୍ସନ୍ ନେଉଥିବା ବୟାନ ରଖିଥିଲେ ଚେତନ ଶର୍ମା। ଚେତନ ଶର୍ମା ବିରାଟ କୋହଲି ଏବଂ ଯଶପ୍ରୀତ ବୁମରାଙ୍କ ଉପରେ ଅଭିଯୋଗ ଆଣିଥିଲେ। ସେ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ମଧ୍ୟରେ ହୋଇଥିବା ବହୁ ଚର୍ଚ୍ଚିତ ବିବାଦର ଖୁଲାସା କରିଥିଲେ। କୌଣସି ସିରିଜ୍ ପାଇଁ ଖେଳାଳି ଚୟନ ସମୟରେ 80-85% ଫିଟ୍ ରହିବା ପରେ ବି ଖେଳାଳିମାନେ ଇଞ୍ଜେକ୍ସନ୍ ନେଇଥାନ୍ତି। ଏହାପରେ ସେମାନେ 100% ଫିଟ୍ ହୋଇଯାଆନ୍ତି। ଏହା ପେନ୍କିଲର୍ ନୁହେଁ। ଏହି ଇଞ୍ଜେକ୍ସନ୍ରେ ଏମିତି ଏକ ମେଡିସିନ୍ ଅଛି ଯାହା ଟପ୍ ଟେଷ୍ଟରେ ମଧ୍ୟ ଧରାପଡ଼େନି ବୋଲି ଚେତନ କହିଥିଲେ। ବିରାଟ ଦଳ ଅପେକ୍ଷା ନିଜକୁ ଅଧିକ ଗୁରୁତ୍ୱ ଦିଅନ୍ତି ବୋଲି ମଧ୍ୟ ବୟାନ ରଖିଥିଲେ ଚେତନ ଶର୍ମା। ସେପଟେ ଚେତନଙ୍କ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କ୍ରିକେଟ୍ ପ୍ରେମୀମାନେ ମଧ୍ୟ ଚେତନଙ୍କ ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରିନଥିଲେ। ସୂଚନାଯୋଗ୍ୟ, ଚେତନ ଶର୍ମା 2023 ଜାନୁଆରୀ 7 ଦ୍ୱିତୀୟ ଥର ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତ ହୋଇଥିଲେ। ଏହା ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଥିଲା, କିନ୍ତୁ ଏଥର 40 ଦିନରେ ହିଁ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।